ଏଇ ତକ ମୁଁ ଜଣକ ବାଡ଼ିରୁ ଚୋରି କରିକି ବର୍ତ୍ତମାନ ନେଇ ଆସିଛି। ଆପଣମାନେ ଜାଣିପାରିବେନି ଗାଁରେ ଯେଉଁ ତୁମେ କ'ଣ ବାଡ଼ିରୁ ଚୋରି କରିକି ନେଇ ଆସିଥିବେ ମାନେ ଭାଷା ମାନେ ପଚାରିବେ କି କ'ଣ କିଛି ଏଥିରେ କିନ୍ତୁ ଭାଷା ମାନେ କୂଳ ଫୂଳ ନାଶ ଏକାଥରେ କରିଦେବେ। ହେଲେ ବି ସେ ନାଶ କରନ୍ତୁ ଦୁଇଟା ନେଇଯାଇଥିବା। ଏଇଟା କ'ଣ କହିଲେ ଆପଣମାନେ କମେଣ୍ଟ କରି କହିବେ। ହଁ ହେଇ ଇଏ କ'ଣ ଏ ନାଁଟା ଆଜି କହିବ ମୁଁ ତାକୁ ଟଙ୍କାଟା ଫୋନ୍ ପେ କରିବି। ନାଁଟା ଯିଏ କହିବ ତାକୁ ଟଙ୍କାଟା ପଇସା ଫୋନ୍ ପେ ହେବ। ମୁଁ କରିଦେବି ନମ୍ବର ଦେଲେ ମୁଁ କରିଦେବି। କେତେ ବର୍ଷ ପରେ ଆସିଥିଲା ହଣାହଣି କରିକି ଆସିଥିବେ। ହଁ କିଏ ବା କକେଇ ବିରାଟ ଦେଖୁନ କ'ଣ କଲା କ୍ଷୀର ସବୁ ଛାଣିଦେଲାଣି ଆସୁ ରଖିଦେବୁ ଖାଇବୁ କରିକି ଯା। ଏଇ ତ ଜୀବନ ଦକ୍ଷିଣା ପବନ ସେଥିପାଇଁ ବି ହେଉଛି ପବନ। ଆଉ ଏମିତିରେ ଆମ ଗାଁଟା ବି ପବନ କାହିଁକିନା ଲୋକଙ୍କ ପାଟିରେ ସବୁବେଳେ ପବନ ହିଁ ବାହାରି କଥା ମାତ୍ରକେ ପବନ।